ପାଣ୍ଡବିନ୍ଧା ପୋଖରୀ ଗଛର କଣିଆ ଡାଳକୁ କଣା କରିକି ତା ଦେହରେ ଷଡ଼ଙ୍ଗ କରିଦିଏ, ଯାହାଫଳରେ ଗଛର ଅଗ ଏବଂ କଣିଆ ଡାଳ ସବୁ ଝାଉଁଳି ପଡ଼େ। ଅବସ୍ଥାରେ ଏହି ପୋକର ଶୁକଟି ଫଳର ଡେମ୍ଫ ତଳେ କଣା କରିକି ପଶେ ଏବଂ ତା ଭିତରେ ରହି ମୁଁ ମଳତ୍ୟାଗ କରେ ଏବଂ ଯାହାଫଳରେ ବାୟୁଟି ଖାଇ ହୁଏ ନାହିଁ। ବେଳେବେଳେ ଏହି ପୋକର ଶୁକ ଦ୍ୱାରା ପତ୍ର କଢ଼ ଫୁଲ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, କାଣ୍ଡବିନ୍ଧା ପୋକ ବାଇଗଣ ଫସଲରେ ଲାଗିଲେ ଚିହ୍ନିବା କେମିତି? ଉତ୍ତର, ସୁସ୍ଥ ଓ କଅଁଳିଆ ଅଗଡ଼ାଳ ଝାଉଁଳି ପଡ଼ିବା ଦେଖିଲେ ଜାଣିବା।